तो आज रोज आपको सप्तम अध्याय जोटा कि आपको अष्टम श्रेणी साइंस तारका और सौरजुक्त देखते ए चैप्टरटा आप ऑलरेडी ज्योग्राफी चैप्टर देखते पूरा बढ़िया कॉन्सेप्ट क्लियर कराए जो फास्ट आप वीडियो अच्छे जोटा कि आपको षठ श्रेणी भूगोल से आप पूरा सुंदर भाव एक्सप्लेन करती कि आपको बेसिक अच्छे जोटा कि आपको हेल्प कर शुणापी देखते आप रिक्वेस्ट करेंगे ये ध्यान से शुणु बहुत किसी बुझीपर और सहित आप किसी क्वेश्चन पारे स्टार एंड दि सोलार सिस्टम प्रथम कथा आम देखा आकाशे देखा प्राकृतिक आलोक पिंड को ही महाकाशीय जागतिक आकाशे देखा प्राकृतिक आलोक पिंड महाकाशीय और महाजागतिक जोटा रोचे से गुटा कहु आपंकर जो आकाशे जो आलोक पिंड देखा से महाकाशीय महाजागतिक पिंड कहु प्रथम आगे एग्जांपल देखा चंद्र ये भी महाकाशे देखा जाए आपको चंद्र दि मून आप जानते मून आप गोटे शब्द शुंती पूर्णिमा अमावस्या पूर्णिमा जेटा को इंग्लीश कह फुल मून डे ना जो दिन चंद्र थालिया भली पूरा संपूर्ण गोल देखा जाए आप कह पूर्णिमा जो वृत्तकार देखा तो पूर्णिमा कहे और अमावास्या कह आपर न्यू मून डे जो कह जो दिन चंद्र आदू देखा जाए ना से दिन अमावास्या कहे अर्थात ये जिन पूर्णिमा और अमावास्या किभली या आपड़ ज्योग्राफी चैप्टर देखते सेवेन क्लास ज्योग्राफी पूरा एक्सप्लेनेशन वीडियो अच्छे बहुत सुंदर भाव पूर्णिमा और अमावास्या केवल या जापर गोटे टर्म आप बस चंद्रमास जेटा कि चंद मानते चांदमास जो कह स्नेटिक मंथ कह ना कौटा कह ना गोटे पूर्णिमार अगर एक पूर्णिमा पर्यटन जिते समय लगे से कह आप चंद्रमास जो एग्जांपल कौन ना गोटे पूर्णिमार आउ गोटे पूर्णिमा को आप लगे अंतीस दिन बार घंटा तेयालीस मिनिट लगे अंतीस दिन बार घंटा तेयालीस मिनिट बार सेकेंड लगे जब आप अंतीस पॉइंट पाँच तीन दिन कहुचे ये इमेज आप बुझापी चेस्टा करते इमेज देखते आप सूर्य अच्छे सूर्यर किरण अलरेडी गोटे दिक्कत पड़ थो आप पृथ्वी अच्छे देखते हैं पृथ्वी आप गोटे सैड देखिए जो पटे कि एक्चुअली राति यहाँ आप राति सैड ये भी आपको राति सूर्यर जो किरण आप सामना पट पड़ो ये पट दिन हो यार सूर्य भी एपटे लाइट होमें जो जगह ढड़ा है जो मनुष्य ढड़ा है ताको कौपट देखा ये सामना पट देखा तेल आम जना पड़ो जो पृथ्वी यही आप देखिपर चंद्र को जो पृथ्वी पृष्ठ तेनालीपटे तरह आलोकित हे यहाँ है चंद्रर जो आप सूर्य प्रतिफलित आलोक चंद्र दृश्यमान होता है जो सूर्य जो आलोकटा गला ये से आलोक प्रतिफल ये आमको देखाला जेहेतु आम रात अच्छे सेमती उन्नीस अणसत मसीहा आपोलो वन मन रखे पॉइंटा उन्नीस अणसत मसीह आपोलो वन मार्क्स जान द्वारा आमेरिकार नील आर्मस्ट्रांग एडविन आल्ड्रिन माइकल केलनिस ये तीन जन जा प्रथम जा चंद्रपृष्ठ अवतरण करते प्रथम है नील आर्मस्ट्रांग पाद देते मन है प्रथम जो महाकाशचारी भितर नील आर्मस्ट्रांग जे कि चंद्रपृष्ठ में पाद देते आम भारतीय राकेश शर्मा कितु ये रोचा पूरा पृथ्वीर आमेरिकावासी जी कि नील आर्मस्ट्रांग आपोलो महाकाश जाते मन आपोलो महाकाश जान में सी जाते पाद देवा टाइम हो जुलाई एक उन्नीस अणसत मसीहा जुलाई एक चंद्रपृष्ठ पाद देते नील आर्मस्ट्रांग परवर्त मत एडविन आल्ड्रिन और माइकल कॉलिन्स माने मैंने तो ये टाइम जाते माने जो आपोलो रे किंतु सेठी आपोलो जो पहुँचला सेठी उल्लिया तो फास्ट जन ट्राए करें कारण सेठिकार भूमि सेठिकार कौन केमती अवस्था से प्रथम साहस करते नील आर्मस्ट्रांग तेनालीटा मन प्रथम चंद्रपृष्ठ पाद व्यक्ति नाम नील आर्मस्ट्रांग नेक्स्ट गोटे टर्म पढ़ा आप जो अच्छी साइंस रे नक्षत्र तारका दि स्टार आप पढ़ा नक्षत्र कौटे जानते तारा जेटा एक्चुअली आपने सूर्य भी गोटे प्रकार तारा मन रखुद सूर्य है सब बहुत बड़ तारा आम सौरजगत एमती आम सौरजगत आम जो आकाशगंगा यह शहे पचास नियुत किलोमीटर दूर अच्छे शहे पचास नियुत किलोमीटर दूर अच्छे आम पृथ्वी पृष्ठ ठीक है शहे पचास नियुत किलोमीटर दूर अच्छे आम निकटतम तारा हूँ आपंकर मन रखु यमती सूर्य है आप गोटे तारा से सूर्यर आउ गोटे निकटतम तारा हो अल्फा सेंटावरी नाटा मन लगे अल्फा सेंटावर हो निकटतम तारा मैंने ये सूर्य भाया तारा सी गोटे देखा सूर्य भाया पुणी सेमती लाइटिंग हो तार आकार सूर्य ठार् पूरा चारि गुणन टेन टू थ थर्टिन किलोमीटर दूर अच्छे सी आमठू बा आपंकर फोर पॉइंट टू नाइन आलोक वर्ष दूर से सी रही आलोक वर्ष गोटे टर्मटा बहुत थर बुझे लाइट इयर एक्चुअली लाइट इयर हूँ आपंकर महाकाशर दूरता मापाप लाइट इयर व्यवहार हुए बा आलोक दूरतार एकक महाकाश दूरतार एकक हूँ आप लाइट इयर जोटा कि कहते आलोक वर्ष बा एक वर्ष लाइट केते गति करे सेटा कि आपन को कहबा आलोक वर्ष एक वर्ष लाइट केते गति करे जानते आप हिसाब कर रखा नाइन पॉइंट फाइव इंटू टेन टू ट्वेल्व किलोमीटर गोटे वर्ष ना सेकेंड पटे तीन लक्ष किलोमीटर जी मैंने गोटे सेकेंड एवं मुझे कथ कहूँ गोटे सेकेंड आप होगा गोटे सेकेंड आप तीन लक्ष किलोमीटर चल जाए आलोक तेनाली वर्ष के केत गोटे वर्ष नाइन पॉइंट फाइव इंटू टेन टू ट्वेल्व किलोमीटर जी मैंने रास्ता सी जाए मैंने से ही डिस्टेंस को आपको आलोक कारण
ଆପଣ ମହାକାଶର ତ ଦୂରତା ଆଉ କିଲୋମିଟର ପ୍ରକାଶ କରିପାରିବେ ନା, ତେଣୁ ସେ କେତେ ସମୟ ପରେ ଲାଇଟ୍ ଆପଣ ଯାଉଛି, ଧରାଯାଉ ଆପଣ ଯେମିତି କୁହାବ ସୂର୍ଯ୍ୟ ଆପଣଙ୍କର କେତେ କହିଲି 150 ନିୟୁତ କିଲୋମିଟର ଦୂର ଅଛି, ତ ସୂର୍ଯ୍ୟଠାରୁ ଆମ ପୃଥିବୀକୁ ଲାଇଟ୍ ଆସିବା ପାଇଁ କେତେ 8 ମିନିଟ୍ ସମୟ ଲାଗିବ, କେତେ ମିନିଟ୍? 8 ମିନିଟ୍ ସମୟ। ସେଇ 8 ମିନିଟ୍ଟାକୁ ଯେମିତି ହିସାବ କରାହେଉଛି ସେମିତି ଆପଣଙ୍କର ବର୍ଷକରେ କେତେ ଲାଗିଯିବ, ସେ ବର୍ଷକରେ ଯେତିକି ଲାଗିଯିବ ସେଟାକୁ ଆଲୋକ ବର୍ଷ କୁହାହେବ। କହିଲି ଏବେ କ'ଣ 8 ମିନିଟ୍ରେ ଆମ ସୂର୍ଯ୍ୟ ଆସେ, ସୂର୍ଯ୍ୟ କତିରୁ ଲାଇଟ୍ ଆସି ଆମ ପୃଥିବୀ ପୃଷ୍ଠ ପଡ଼ିପାରେ, ତେଣୁ ପୃଥିବୀ କତିରେ ଯେଉଁ ଲାଇଟ୍ ଆସୁଛି ଆମକୁ 8 ମିନିଟ୍ ଲାଗିଥାଏ, ପୃଥିବୀ ପୃଷ୍ଠ ଯେଉଁ ଲାଇଟ୍ ଆସୁଛି ଆମକୁ 8 ମିନିଟ୍ ଲାଗିଥାଏ। ଯେଭଳି ତେଣୁ ଆମକୁ ଆମେ ଆକ୍ଚୁଆଲି ଡାଇରେକ୍ଟ ଲାଇଟ୍ ତାହେଲେ ଆମକୁ ଆମେ ସବୁବେଳେ 8 ମିନିଟ୍ ପଛରେ ଅଛି, ଯେଉଁ ସୂର୍ଯ୍ୟର ଯେଉଁ ଆଲୋକ ଅଛି 8 ମିନିଟ୍ ପଛରେ ଆମେ ଚାଲିଛୁ। ଆଉ ଏଇ ତାରା ଭିତରେ ଆପଣ ଯେଉଁ ତାରା ମୁଁ ପଢ଼ିଲି, ତାରା ଆପଣ ସୂର୍ଯ୍ୟ କଥା ପଢ଼ିସାରିଲେ, ନେକ୍ସଟ ଯେଉଁ ତାରାମାନେ ଆକ୍ଚୁଆଲି ତାରାର ତାପମାତ୍ରା ଅନୁସାରେ ଏମାନଙ୍କର ବର୍ଣ୍ଣ ଭିନ୍ନ ଭିନ୍ନ ହୋଇଥାଏ। ଏହା ସାଧାରଣତଃ ପୂର୍ବରୁ ପଶ୍ଚିମ ଗତି କଲା ଭଳି ଜଣାପଡ଼ିବ ଆପଣଙ୍କୁ, ଯେ ପୂର୍ବରୁ ପଶ୍ଚିମ, କାରଣ ପୃଥିବୀ ଆପଣ ପଶ୍ଚିମ ପୂର୍ବ ଗତି କରେ, ସେଥିପାଇଁ ଆପଣଙ୍କୁ ପୂର୍ବରୁ ପଶ୍ଚିମ ଗତି କଲା ଭଳି ଆପଣଙ୍କୁ ତାରା ଗୁଡ଼ିକ ଜଣାପଡ଼ିବ। ଧ୍ରୁବତାରା ଆକ୍ଚୁଆଲି ଗତି କରେ ନାହିଁ ବୋଲି ଲାଗିବ ଆପଣଙ୍କର, ଯେମିତି ଆକୁ ଆପଣଙ୍କର ଯେଉଁ ପୋଲ୍ ଅଛି ବା ନର୍ଥ ପୋଲ୍ ଆଉ ସାଉଥ୍ ପୋଲ୍, ନର୍ଥ ପୋଲ୍ ସିଧା ଆପଣ ଯଦି ଉତ୍ତର ଆଡ଼କୁ ଲକ୍ଷ୍ୟ କରିବେ ତାହେଲେ ଆପଣଙ୍କୁ ଧ୍ରୁବତାରା ଦେଖାଯିବ, ଏବଂ ତା ଚାରିପଟେ ଯେଉଁ ତାରା ଗୁଡ଼ିକ ଦେଖାଯିବ ସେମାନେ ସବୁ ଗତି କରୁଥିବେ, ଅର୍ଥାତ୍ ଛତା ଭଳିଆ ଲାଗିବ, ଯେଉଁ ଛତାର ଯେଉଁ ମଝି ଅଂଶଟା ଦେଖିବେ ଆପଣ ଗତି କରିକି, ଚାରିପଟେ ଯେଉଁ ଆପଣଙ୍କର ଛତାର ତାରା ଗୁଡ଼ିଏ ସୂତା ଗୁଡ଼ିଏ ଲାଗିଥିବ ବା ଯେଉଁ ତାରା ଦ୍ୱାରା ସେ କନେକ୍ଟ ହେଇଥିବ ସେଗୁଡ଼ା ଗତି କଲା ଭଳି ଆପଣ ଯଦି ଛତା ବୁଲିବେ ସବୁଗୁଡ଼ା ବୁଲିବ, କିନ୍ତୁ ଏଇ ମଝିରେ ଯେଉଁ ଷ୍ଟାର୍ଟା ଥିବ ସେଇଟା ଆପଣ ଗତି କରନ୍ତି, ସେଇଟା ହେଉଛି ଧ୍ରୁବତାରା, ତେଣୁ ଏହାକୁ ପୋଲ୍ ଷ୍ଟାର୍ ମଧ୍ୟ କୁହାଯାଏ, ତେଣୁ ଏହାର ଗତି ହୁଏ ନାହିଁ, ତା ଚାରିପଟେ ଅନ୍ୟ ତାରାମାନେ ଗତି କରନ୍ତି। ନେକ୍ସଟ ଗୋଟେ ଟର୍ନ ପଡ଼ିବ ତାରକା ପୁଞ୍ଜ, ଯେଉଁଟା କନଷ୍ଟେଲେସନ୍ସ ତାପରେ ପଢ଼ିବ, ଯେଉଁଟା ତାରକା ପୁଞ୍ଜ। ମହାକାଶରେ ତାରାଗୁଡ଼ିକ ବିଭିନ୍ନ ଆକାର ହୋଇଥାଏ ବା ବିଭିନ୍ନ ଆକାରରେ ସଜ୍ଜିତ ହୋଇ ରହିଥାଏ, ସେଗୁଡ଼ିକ ଆକ୍ଚୁଆଲି ତାରାପୁଞ୍ଜ ବା ନକ୍ଷତ୍ରପୁଞ୍ଜ କୁହାଯିବ। ତାରାପୁଞ୍ଜ କିଏ କେମିତି ଷ୍ଟାର୍ ସଜେଇକି ହେଇଥିବ, କିଏ କେମିତି ଯେଉଁ କିଏ ଚାରକୁଣି ହୋଇଥିବ, କିଏ ଲମ୍ବା ହୋଇଥିବ, କେମିତି କ'ଣ ଷ୍ଟାର୍ ଗୁଡ଼ିକ ସଜେଇଥିବ, ମାନେ ଷ୍ଟାର୍ ଏଠି ଗୋଟେ ଷ୍ଟାର୍, ଏଠି ଗୋଟେ ଷ୍ଟାର୍, ଏଠି ଗୋଟେ ଷ୍ଟାର୍, ଏମିତି ତିନିଗୁଣିଆ କି ତିନିଗୁଣିଆ ତ୍ରିଭୁଜ ଭଳିଆ, ତେଣୁ ସଜେଇକି ରହିବାଟା ହେଉଛି ଆକ୍ଚୁଆଲି ଆପଣଙ୍କ ତାରକାପୁଞ୍ଜ ବା ନକ୍ଷତ୍ରପୁଞ୍ଜ। ଆମର ରାଶି ଚକ୍ରରେ ଯେମିତି ଆପଣ ଯୋଡ଼ାଇକି, ରାଶି ଚକ୍ର ଜାଣିଛନ୍ତି ଆପଣ, ରାଶି 12 ରାଶି ଯେଉଁ ଅଛି ଆପଣଙ୍କର ମିଥୁନ, ବୃଷ, ମୀନ, ଏଗୁଡ଼ା ସବୁ କର୍କଟ, ଏଗୁଡ଼ା ସବୁ ରାଶି ଯେଉଁ ଅଛି, ସେ ରାଶିକୁ ଆକ୍ଚୁଆଲି ତାରାମାନଙ୍କ ସଜାକୁ ନେଇ ରାଶି ନିଆଯାଇ, ସେମାନେ ଆମର କେତୋଟି ରାଶି 12 ରାଶି, ସମସ୍ତ ଅଲଗା ଅଲଗା ରାଶି ଥିବ। ଏଇ 12 ରାଶି ଗୋଟେ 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 ପ୍ରକାର ଆପଣଙ୍କର ତାରାପୁଞ୍ଜ, ଯେ ଗୋଟେ ରାଶି ଆପଣ ଭାବିବେ ନା ସେ ଗୋଟେ ତାରାପୁଞ୍ଜ ହେଇଥିବ, ଆପଣ ଯଦି ଆପଣ ବୃଷ କହିବେ ତାହେଲେ ସେ ତାରାପୁଞ୍ଜ ଗୋଟେ ବୃଷ ଭଳିଆ ଦେଖାହେଉଥିବ, ବୁଝିପାରିଲେ? ସେଇଟା ହେଲା, ତେଣୁ ଆପଣଙ୍କର ମୀନ କହିଲେ ମୀନ ଭଳିଆ ଆସୁଥିବ, ତ ଏଇଭଳି ଗୋଟେ ପ୍ରକାର ତାରାପୁଞ୍ଜ ଅନୁସାରେ ଆପଣ ରାଶି ନିଆଯାଇଛେ। ପ୍ରଥମ ତାରକା ମଣ୍ଡଳ ଭିତରେ ଆପଣଙ୍କ ସପ୍ତର୍ଷି ମଣ୍ଡଳ ଯେଉଁଟା ଉର୍ଷା ମାଜର, ଆକ୍ଚୁଆଲି ଫାର୍ଷ୍ଟ ଆପଣଙ୍କୁ ଇମେଜ୍ ଦେଖିଦେଉଛି, ଦେଖନ୍ତୁ ଏଇଠି ଆପଣ ଚିତ୍ର ଅଛି, ଏଇ ଯେଉଁ ଚିତ୍ରଟା ଅଛି ଏଇଟାକୁ ଆକ୍ଚୁଆଲି ଆପଣଙ୍କର ଏ ନାମ ଚିତ୍ରଟା କୁହାଯିବ ସପ୍ତର୍ଷି ମଣ୍ଡଳ, ଏହାର ଅନ୍ୟ ନାମ ମଧ୍ୟ ବିଗ୍ ଡିପର୍, ତା ସହିତ ଗ୍ରେଟ୍ ବିୟର୍ ମଧ୍ୟ କୁହାଯାଏ ଅନ୍ୟ ନାମ। ଏବଂ ନେକ୍ସଟ ଯେଉଁ ତାରାଟା ଅଛି କାଳପୁରୁଷ, ନେକ୍ସଟ ଯେଉଁ ତାରାଟା ଅଛି ତାକୁ କାଳପୁରୁଷ, ଏହାକୁ ମଧ୍ୟ ହଣ୍ଟର ବୋଲି କୁହାଯାଏ। ନେକ୍ସଟ ଯେଉଁ ତାରାଟା, ଏଇ ତାରାଟା ଅଛି ଆପଣଙ୍କ ଦେଖୁଛନ୍ତି, ଏଇଟା ହେଲା କ୍ୱାସିଓପିଆ, ଏଇ ଯେଉଁ ସି ନମ୍ବର ଅଛି କ୍ୱାସିଓପିଆ। ଲାଷ୍ଟ ଯେଉଁଟା ଅଛି ଲିଓ ମେଜର, ଲାଷ୍ଟ ଯେଉଁ ତାରାଟା ଅଛି ଲିଓ ମେଜର, ତେଣୁ ଟୋଟାଲି ଚାରି ପ୍ରକାର ତାରାପୁଞ୍ଜ ଆପଣ ଦେଖିବା ପାଇଁ ପାଇଲେ। ଏଇଭଳି ତାରାପୁଞ୍ଜ ଯଦି ଅଲଗା ଅଲଗା ଥିବ ଆପଣଙ୍କ ଯେଉଁ 12 ରାଶି ମଧ୍ୟ ଏଇଭଳି ଏଇଥିରୁ ଆସିବ, ଚିହ୍ନି ପାରିଲେ ଏଇଟା ଡବ୍ଲୁ ଭଳିଆ ହେଇଛି ବା ଏମ୍ ଭଳିଆ ହେଇଛି, ଏଇଟା ଆପଣ ଗୋଟେ ପ୍ରକାର କାଳପୁରୁଷ ଭଳିଆ, କାହିଁକି ନା ଏଇଟା ଛୋଟ ଏଇ ଜାଗାଟା ହେଲା ଅଣ୍ଟା ବେଲ୍ଟ ଭଳିଆ ଦେଖାହେଉଛି ଆପଣଙ୍କୁ, ଇଏ ଗୋଟେ ପ୍ରକାର ଡିପର୍ ଭଳିଆ ଗୋଟେ ଅଛି ଆପଣଙ୍କର। ଏଇ ଯେଉଁ ଚିତ୍ରଟା ଆପଣ ଦେଖିଥିବେ ଏଇଟା ଧ୍ରୁବ ତାରାର ଆକ୍ଚୁଆଲି ଇମେଜ୍, ଏଇ ଜିନିଷଟା ଗତି କରନ୍ତି କିନ୍ତୁ ଆପଣଙ୍କର ଏଇ ତାରା ଗୁଡ଼ିକ ଆପଣ ଗତି କରିବେ, ଅର୍ଥାତ୍ ଯେତେବେଳେ ମୁଁ ଛତାଟା ବୁଲେଇବି ଏ ସମସ୍ତ ଜିନିଷ ଗତିବ, ଏଇଟା ହେଲା ଆପଣଙ୍କର ପଲ୍ର ଯେଉଁ ଆପଣଙ୍କ ସିଧା ଆଗକୁ କଲେ ଏଇଟା ହେଲା ଆକ୍ଚୁଆଲି ଧ୍ରୁବତାରା, ଆଉ ଅନ୍ୟମାନେ ହେଉଛନ୍ତି ଗତି କରନ୍ତି, ଧ୍ରୁବତାରା ଗତି କରେ ନାହିଁ। ଉର୍ଷା ମେଜର ଯେଉଁଟା ସପ୍ତର୍ଷି ମଣ୍ଡଳ ଆପଣ ଦେଖାହେଉଛି, ସେଇଟା ଆପଣ ପ୍ରଶ୍ନଚିହ୍ନ ଭଳିଆ ଦେଖାହେଉଥିବ, ଅନ୍ୟ ନାମ ହେଉଛି ଗ୍ରେଟ୍ ବିୟର୍ ବା ବିଗ୍ ଡିପର୍ ବି କୁହାଯିବ। 7ଟି ଉଜ୍ଜଳ ତାରା ଏଠି ଦେଖାଯାଏ, ଚାରିପଟରେ 7ର ତାରା ଥିବ ଏବଂ ଧ୍ରୁବତାରା ଏହା ଚାରି ମାନେ ଧ୍ରୁବତାରା ମଝିରେ ଥିବ ଏବଂ ଚାରିପଟେ ଏହା ତାରା ଗୁଡ଼ିକ ଗତି କଲା ଭଳିଆ ଦେଖାଯିବ, ଧ୍ରୁବତାରା କନଷ୍ଟାଣ୍ଟ ଥାଏ। ଯେଉଁ 7ଟି ତାରା ଆପଣ ଦେଖିଲେ, ଯେଉଁ 7ଟି ତାରା, ସେ 7ଟି ତାରା ଆକ୍ଚୁଆଲି ଆପଣଙ୍କର ଧ୍ରୁବତାରା ଚାରିପଟେ ଗତି କରୁଥିବ, ଏମିତି ଧ୍ରୁବତାରା ଚାରିପଟେ ସେ 7ଟି ତାରା ଏତେ ଟାଇମ୍ ହିଁ ସବୁଗୁଡ଼ା ଗତି କରୁଥିବ 7ଟା ତାରା, ବୁଝିପାରିଲେ? ଏଠି 7ଟା ତାରା ଆପଣ ବିଗ୍ ଡିପର୍ ଷ୍ଟାଇଲ୍ ଯେଉଁଟା ଆପଣ ଦେଖିଲେ ସେଇଭଳି ଆପଣଙ୍କ ଧ୍ରୁବତାରା ମଝିରେ ଏଇଟା ଗତି କରୁଥିବ। ନେକ୍ସଟ ଯେଉଁ ଆପଣଙ୍କ ତାରକା ପୁଞ୍ଜ ସେଇଟା କାଳପୁରୁଷ ଓରିଅନ୍ ଯେଉଁଟା କହୁଛୁ, ଯେଉଁଟାକି ଆପଣଙ୍କର ବୁକ୍ ଏମ୍ ଦେଖିଲି, ଏହାକୁ ମଧ୍ୟ ଅନ୍ୟ ନାମ ହେଉଛି ଆପଣଙ୍କର ହଣ୍ଟର ଷ୍ଟାର୍, ଯେଉଁଟା ଶିକାରୀ ତାରା କୁହାଯାଏ, କାରଣ ଏଇଟା ହଣ୍ଟର ଷ୍ଟାର୍ କହିବାର ଅର୍ଥ ଆପଣଙ୍କର ଏଠି 7-8ଟି ତାରା ଦେଖାଯାଏ, କିନ୍ତୁ ସବୁ ଆହୁରି ତା ସହିତ ବହୁତ ତାରା ଅଛି, ଏଗୁଡ଼ା ସବୁ ତାରା ଦେଖାଯାଏନି, କେବଳ ଏଇ 7-8ଟି ତାରା ଦେଖାଯାଏ, ଆଉ ଅନ୍ୟ ତାରା ଗୁଡ଼ା ଆପଣ ଦେଖାଯାଏନି। ଏହାକୁ ଯଦି ଚିତ୍ର ଠିକ୍ ଦେଖାଯିବ, ଏହାକୁ ଗୋଟେ ଶିକାରୀ ଭଳିଆ ଦେଖାଯିବ, ତାର ଅଣ୍ଟାର ବେଲ୍ଟ ଭଳିଆ ଦେଖାଯିବ, ଯେଉଁ ତାରା ଗୁଡ଼ିକ ସଂଯୋଗୀ ଥିବ ଗୋଟେ ଅଣ୍ଟାର ବେଲ୍ଟ ବା ଶିକାରୀର ଅଣ୍ଟାର ବେଲ୍ଟ ଭଳିଆ ଦେଖାଇବ, ସେଥିପାଇଁ ଆକୁ କୁହାଯାଏ ହଣ୍ଟର ଷ୍ଟାର୍ ମଧ୍ୟ କୁହାଯାଏ। ଏବଂ ଶୀତଦିନେ ସାଧାରଣତଃ ଜାଣିବେ ତାରକୁ, ଏବଂ ତାର ଯଦି ସେ 3ଟା ଷ୍ଟାର୍ ଯେଉଁ ହଣ୍ଟର ଷ୍ଟାର୍ ଯେଉଁ କୁହାଯାଉଛି ହଣ୍ଟର ବେଲ୍ଟ କତିର, ସେ ବେଲ୍ଟ ଷ୍ଟାର୍ର ଯଦି ପୂର୍ବ ଦିଗକୁ ଆମେ ବଢ଼ି ଚାହିଁବା ତାହେଲେ ଆପଣ ସିରିୟସ୍ ତାରକପୁଞ୍ଜ ଦେଖିବା ପାଇଁ ପାରିବେ। ମୁଁ ଏଇଟା ଆପଣ ଇମେଜ୍ ଦେଖିବି, ଏଇଟା ହେଉଛି ଆପଣଙ୍କର ହଣ୍ଟର ଷ୍ଟାର୍, ଦେଖନ୍ତୁ ଏଇ ଜିନିଷଟା ଆକ୍ଚୁଆଲି ବେଲ୍ଟ କୁହାଯାଉଛି, 3ଟା ଷ୍ଟାର୍ ଆପଣଙ୍କ ଅଛି ବେଲ୍ଟ,
ଦେଖିପାରିଲେ ଏମିତି ଇମେଜଟା ଅଛି। ଦେଖନ୍ତୁ ଆହୁରି ଅନ୍ୟାନ୍ୟ ଷ୍ଟାର୍ ଦେଖନ୍ତୁ ଧରିଛି ଖଡ଼ଗ ଭଳିଆ, ଏଇଟା ଦେଖନ୍ତୁ ତା ଧରିବା ପାଇଁ ଷ୍ଟାର୍ ଏ ଷ୍ଟାର୍ ଗୁଡ଼ା ମିଶି ଗୋଟେ ଏଇ ଜିନିଷଟା ଅଛି, ଏ ପୁରା ମଣିଷଟା। ତେଣୁ ମେନଲି ଏଇ 8 ରୁ 7 ତାରାକୁ ଆପଣ ନେଇକି ଏଠି ଆପଣଙ୍କର ଏହା କୁହାଯାଉଛି ଆପଣଙ୍କର କାଳପୁରୁଷ, ଏଇଟା ହେଉଛି ବେଲ୍ଟ ଭଳିଆ ଲାଗୁଛି, ତେଣୁ ଏହାକୁ ଶିକାରୀ ତାରା କୁହାଯାଉଛି। ଏବଂ ଏଇ ଯେଉଁ ଶିକାରୀ ତାରା ବା ଏଇ ବେଲ୍ଟ ଯେଉଁଟା, ଯେ ବେଲ୍ଟ ଯଦି ଆପଣ ପୂର୍ବ ଦିଗକୁ ଯିବେ ତାହେଲେ ଆପଣଙ୍କୁ ସିରିୟସ୍ ଦେଖାଯିବ, ସିରିୟସ୍ ତାରା ଯେଉଁଟା ତାରକାପୁଞ୍ଜ, ସିରିୟସ୍ ତାରକାପୁଞ୍ଜ। କ୍ୟାସିଓପିଆ ଯେଉଁଟା ଆପଣଙ୍କର ଏମ୍ ବା ଡବ୍ଲୁ ଭଳିଆ ଦେଖାଯାଏ ସାଧାରଣତଃ। ନେକ୍ସଟ ଆମେ ପଢ଼ିବା ସୌରଜଗତ, ବହୁତ ଇମ୍ପୋର୍ଟାଣ୍ଟ ରହୁଛି ଆପଣ ସୋଲାର ସିଷ୍ଟମ, ଏଇଟା ମଧ୍ୟ ପୁରା ସୁନ୍ଦର ଏକ୍ସପ୍ଲେନ୍ ଅଛି ଆପଣଙ୍କର ପ୍ରିଭିୟସ୍ ଭିଡ଼ିଓ, ଯେଉଁଟା ଜିଓଗ୍ରାଫି ଭିଡ଼ିଓ ଆପଣ ଦେଖନ୍ତୁ। ଦେଖନ୍ତୁ ଗୋଟେ ସୁନ୍ଦର ଆପଣ ଏଠି ସୌରଜଗତ ପୁରା ମନେ ରଖିବା ପାଇଁ ସିରିଏଲି ଆପଣ ଦେଖନ୍ତୁ ଗୋଟେ ୱାର୍ଡ଼ ମୁଁ ଲେଖିଛି ଏଠି, ମଭ୍ ଏମ୍ ଜେ ସନ୍, ମାନେ ଆପଣଙ୍କର ମଭ୍ ହେଲା ଗୋଟେ ଟପ୍ ସାଇଡ଼୍ରେ ସନ୍, ମାନେ ସୂର୍ଯ୍ୟ ଚାରିପଟେ ଗତି କରିବା ବୁଲିବି ଏମ୍ ଜେ, ଏମ୍ ଜେଟା ଆପଣ ଚାରିପଟେ ବୁଲିବ, ଅର୍ଥାତ୍ ସର୍ଟକଟ୍ରେ ମୁଁ ଲେଖିଛି ଏଠି ଏମ୍ରେ ହେଲା ଆପଣ ପ୍ରଥମେ ଯେଉଁ ଅଛି ଆପଣ ମର୍କୁରୀକୁ ଇଂଲିଶରେ କହୁଛି ମର୍କୁରୀକୁ ବୁଧ ଓଡ଼ିଆରେ, ଭିର ଭେନସ୍ ସେକେଣ୍ଡରେ ରହିବ ଆପଣଙ୍କ ସୂର୍ଯ୍ୟର, ଦେଖନ୍ତୁ ସୂର୍ଯ୍ୟ ଏମିତି ସେଣ୍ଟର ରହିଲା, ସୂର୍ଯ୍ୟର ସିରିଏଲି ପଛକୁ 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 ଗଲେ କେଉଁମାନେ ଅଛନ୍ତି, ପ୍ରଥମେ ଆସିଲା ବୁଧ ମର୍କୁରୀ, ଭିର ହେଲା ଭେନସ୍, ତାପରେ ଆସିବ ଇର ଆର୍ଥ ଆସିବ ପୃଥିବୀ, ଯେଉଁଟା ଏମ୍ର ପୁଣି ଆସିବ ଯେଉଁଟାକି ଆପଣଙ୍କର ମାର୍ସ, ଯେଉଁଟାକି ଆପଣ ମଙ୍ଗଳ କହିବେ, ତାପରେ ଜେର ହେଲା ଜୁପିଟର ଯେଉଁଟା ବୃହସ୍ପତି ଆପଣ କହିବେ, ତାପରେ ଆସିବ ସିରିଏଲି ଆପଣ ସାଟୁରନ୍ ଯେଉଁଟା ଶନି କହିବେ, ୟୁର ଆସିବ ୟୁରାନ୍ସ, ଏନ୍ ଆସିବ ନେପଚୁନ୍, ବୁଝିପାରିଲେ ଏମିତି ସବୁ ସିରିଏଲ୍ ଆପଣଙ୍କର ଅଛି। ଏଇ ଯେଉଁ ସିରିଏଲ୍ଟା ଅଛି ଏଇଟା ହେଲା ଆପଣ ମନେ ରଖିବେ ମଭ୍ ଏମ୍ ଜେ ସନ୍, ଗୋଟେ ଟର୍ଣ୍ଣ ପର୍ମେଣ୍ଟ ଦେନେ ଆପଣ ମନେ ରଖିବେ ସିରିଏଲ୍, କାରଣ ପରୀକ୍ଷାରେ ପଡ଼େ କିଏ କାହା ପରେ ଅଛି, ଆପଣ ସିରିଏଲ୍ ମନେ ରଖିଲେ ତାହେଲେ ମୁଁ କ'ଣ କହିଲି ମଭ୍ ଏମ୍ ଜେ ସନ୍ ଅର୍ଥ ଆପଣଙ୍କର ସବୁବେଳେ ମନେ ରଖିବେ ଯେ ଏଇଟା ହେଉଛି ଆପଣଙ୍କର ସୌରଜଗତର ମେନ୍ ଜିନିଷ, ଏଇଟା ହେଲା ଆପଣଙ୍କ ସିରିଏଲ୍। ପ୍ରଥମେ ତାହେଲେ ସୂର୍ଯ୍ୟ ପାଖରେ କିଏ ଅଛି ମର୍କୁରୀ ଅଛି, ଭିର ଭେନସ୍ ଅଛି, ତାପରେ ଆର୍ଥ ଅଛି, ଆର୍ଥ ପରେ ମାର୍ସ ଅଛି, ମାର୍ସ ପରେ ଜୁପିଟର, ଜୁପିଟର ପରେ ସାଟୁର୍ନ, ସାଟୁର୍ନ ପରେ ୟୁରାନ୍ସ, ତାପରେ ନେପଚୁନ୍, ଏଭଳି ସିରିଏଲ୍ ଅଛି। ଏ ସିରିଏଲ୍ ଭିତରେ ଆମେ ପ୍ରଥମେ ଆମେ ଦେଖିବା ସୂର୍ଯ୍ୟ ବିଷୟରେ ଟିକେ ଜାଣିବା, ତାପରେ ଦେଖି ଏଇ ଗ୍ରହ ବିଷୟରେ ଜାଣିବା। ସୂର୍ଯ୍ୟ ଯେଉଁ ତାରା ବିଷୟରେ ଆମେ ଟିକେ ଆଇଡ଼ିଆ ଆସିଥିଲେ ପ୍ରଥମେ, ସେ ସୂର୍ଯ୍ୟର ଆକ୍ଚୁଆଲି ବ୍ୟାସ ହେଉଛି ଆପଣଙ୍କର 1.392 × 10^6 କିଲୋମିଟର, ଏଇଟା ହେଉଛି ଆପଣଙ୍କ ସୂର୍ଯ୍ୟର ବ୍ୟାସ, ଯେଉଁଟାକି ପୃଥିବୀର 109 ଗୁଣ ଠାରୁ ଅଧିକ ଆପଣଙ୍କର। ବସ୍ତୁତ ହେଉଛି ଆପଣ ସୂର୍ଯ୍ୟର 2×10^30 କେଜି ବା କିଗ୍ରାମ, ଇଏ ହେଉଛି ପୃଥିବୀର 3 ଲକ୍ଷ ଗୁଣ ଅଧିକ, ଯେଉଁଟାକି ସୂର୍ଯ୍ୟର ପୃଥିବୀ ସହିତ ତୁଳନା କରାଯାଇଛି। ଆକାଶଗଙ୍ଗାରେ ଇଏ ରହୁଛି ଆପଣଙ୍କର ଗୋଟେ ଗୋଟେ ମାତ୍ର ସୂର୍ଯ୍ୟ, ଯେଉଁଟା ମେଲ୍ କହିବାର ଆପଣଙ୍କର ସୂର୍ଯ୍ୟ ନିଜ ଅକ୍ଷ ଚତୁର୍ଦ୍ଦିଗରେ 25 ଦିନର ଥରେ ଘୁରେ, ଏଇଟା ଆପଣ ଗୋଟେ କ୍ୱେଶ୍ଚନ୍ ମନେ କରନ୍ତୁ, ପୃଥିବୀ ଆପଣ ଯେମିତି 24 ଘଣ୍ଟା ଲାଗେ, ଇଏ ହେଲା 25 ଦିନ ଥରେ ଅକ୍ଷ ଚାରିପଟେ ଘୁରିପାରିଲେ। ଏଠି ସୂର୍ଯ୍ୟ ସାଧାରଣତଃ ହାଇଡ୍ରୋଜେନ୍ ଆଉ ହିଲିୟମ୍ ଗ୍ୟାସ୍ ସହିତ ମିଶ୍ରଣ ହୋଇକି ତିଆରି ହେଇଛି, ତା ସହିତ ଅନ୍ୟାନ୍ୟ ଗ୍ୟାସ୍ ମଧ୍ୟ ଅଛି। ଏହାର ବାହ୍ୟ ତାପମାତ୍ରା 6000 ଡିଗ୍ରୀ ସେଲସିୟସ୍ ଏବଂ କେନ୍ଦ୍ରସ୍ଥ ତାପମାତ୍ରା 2 କୋଟି ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ କେନ୍ଦ୍ରସ୍ଥ ତାପମାତ୍ରା। ନେକ୍ସଟ ଆମେ ପଢ଼ିବା ଯେଉଁ ଗ୍ରହ, ଗ୍ରହର ଆକ୍ଚୁଆଲି ଲକ୍ଷଣ କ'ଣ ନା, ଇଏ ସାଧାରଣତଃ କକ୍ଷ ଆଉ ଅକ୍ଷ ଦୁଇଟା ଶବ୍ଦ ମନେ ରଖିବେ, କକ୍ଷ କେଉଁଟା ଅକ୍ଷ କେଉଁଟା ବହୁତ ଇମ୍ପୋର୍ଟାଣ୍ଟ, ଆପଣ ଏ ଦୁଇଟା ବୁଝି ନ ପାରିଲେ ଆଗକୁ ଟିକେ କ୍ୱେଶ୍ଚନ୍ କନଷ୍ଟ ହେବ। ଗୋଟେ ଆପଣ ଗ୍ରହ ଅଛି ଗୁଲ୍ ଗ୍ରହ ଅଛି, ଯେତେବେଳେ ସିଏ ତା ନିଜ ଚାରିପଟେ ବୁଲିବ ଆଉ ଗୋଟେ ହେଲା ତା ସିଏ ନିଜେ, ଦେଖନ୍ତୁ ଇଏ ଗୋଟେ ନିଜ ଏଇଟା ହେଲା ନିଜ ଚାରିପଟେ, ଏଇଟା ହେଲା ଗୋଟେ ମଝିରେ ମୁଁ ଗାର ପକାଇଲେ, କକ୍ଷ ଅକ୍ଷ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଯେଉଁ ଏଇଟା ହେଉଛି ଆପଣଙ୍କର ଧରାଯିବ ଆପଣ ପୃଥିବୀ ଗ୍ରହ ବି ଯେକୌଣସି ଗ୍ରହ ଗୋଟେ ଅଛି, ଏଇ ଗ୍ରହଟା ଯଦି ତା ନିଜ ଚାରିପଟେ ବୁଲିବ, ଏମିତି ମୁଁ ଯେଉଁଟା ଗାର ପକାଉଛି ଆପଣଙ୍କର ଯେଉଁଟା ରୋଟେଟିଂ କରୁଛି ଆପଣ ମାଉସ୍ଟି, ଏମିତି ଯଦି ବୁଲୁଛି ତା ନିଜ ଚାରିପଟେ ତାହେଲେ ଏଇଟାକୁ ହେବ ଆପଣଙ୍କର ଅକ୍ଷ ଚାରିପଟେ ବୁଲୁଛୁ, ଯଦି ଏଇ ଜିନିଷଟା ବୁଲୁଛୁ ଏଇଟା ହେଉଛି ଆପଣଙ୍କର ଅନ୍ୟ ଆଉ ଗୋଟେ କାହା ଚାରିପଟେ ବୁଲିବ, ଅର୍ଥାତ୍ ଏଇଟା ତା'ର କକ୍ଷ ଚାରିପଟେ ବୁଲୁଛୁ, ବୁଝିପାରିଲେ ଏଇଟା ହେଲା ତା କକ୍ଷ ଆଉ ଏଇଟା ହେଉଛି ତା ଅକ୍ଷ, 11ଟା ହେଉଛି ତା ମଝିରେ ଯେଉଁଟା କ୍ରସ୍ କରୁଛି ମୁଁ ସେଇଟାକୁ ହେଲା ଅକ୍ଷ ଏବଂ ଚାରିପଟେ ଯେଉଁଟା ବୁଲୁଛୁ କକ୍ଷ। ତେଣୁ ସାଧାରଣତଃ କକ୍ଷଟା ଯେଉଁଟା ଏଇ ଚାରିପଟେ ବୁଲିବ ଏଇଟା ଏଇଟା ହେଉଛି ଆପଣଙ୍କର ଅଣ୍ଡାକୃତି ଏଲିପ୍ଟିକାଲ କୁହାଯାଏ ତାକୁ, ଏବଂ ଇଏ ସାଧାରଣତଃ ରିଭଲ୍ୟୁସନ୍ କୁହାଯାଏ, ଏହାକୁ ପରିକ୍ରମଣ କୁହାଯାଏ, ଅର୍ଥାତ୍ ପୃଥିବୀ କି ଅନ୍ୟ ଗ୍ରହ ଯେତେବେଳେ ଅନ୍ୟ କାହା ଚାରିପଟେ ବୁଲିବ ସେଟାକୁ ଆପଣ ପରିକ୍ରମଣ କହିବେ। ଯେଭଳି ପୃଥିବୀକୁ ଲାଗେ ଅନ୍ୟ ବା ସୂର୍ଯ୍ୟ ଚାରିପଟେ ବୁଲିବା ପାଇଁ 365 ଦିନ 6 ଘଣ୍ଟା ଲାଗେ ଏକ୍ଜାକ୍ଟ ଆକ୍ଚୁଆଲି, ସେମିତି ଅକ୍ଷ ହେଲା କ'ଣ ନା ନିଜ ଚାରିପଟେ, ନିଜ ଚାରିପଟେ ନଟୁ ଆପଣ ଯଦି ନଟୁ ଯେଉଁ ନିଜ ଚାରିପଟେ ଘୁରିଥାଏ ତାହେଲେ ସେଇଟା ହେଲା ଆପଣଙ୍କର ଆବର୍ତ୍ତନ କୁହାହେବ, ଅକ୍ଷ ଚାରିପଟେ ଯେତେବେଳେ ବୁଲିବ ଆବର୍ତ୍ତନ, କକ୍ଷ ଚାରିପଟେ ଯେତେବେଳେ ବୁଲିବ ଆପଣଙ୍କ ପରିକ୍ରମଣ କୁହାହେବ, ଆବର୍ତ୍ତନକୁ ଇଂଲିଶରେ କୁହାଯାଏ ରୋଟେସନ୍ ଏବଂ ପରିକ୍ରମଣ କୁହାଯାଏ ରିଭଲ୍ୟୁସନ୍। ଯଦି ପୃଥିବୀ ତା ନିଜ ଚାରିପଟେ କେତେ ନା 23 ଘଣ୍ଟା 56 ମିନିଟ୍ ଲାଗେ, ନିଜ ଚାରିପଟେ ବୁଲିବା ପାଇଁ କେତେ 23 ଘଣ୍ଟା 56 ମିନିଟ୍, ତେଣୁ ଅକ୍ଷ କକ୍ଷ ବୁଝିପାରିଲେ ପ୍ରଥମ ଅକ୍ଷ କକ୍ଷ ବହୁତ ଇମ୍ପୋର୍ଟାଣ୍ଟ। ଏହି ଗ୍ରହମାନଙ୍କ ଭିତରେ ଆପଣ ଦେଖନ୍ତୁ ଶୁକ୍ର ଆଉ ୟୁରେନ୍ସ ଯେଉଁ 2ଟା ଗ୍ରହ ଅଛି ସେମାନେ ସାଧାରଣତଃ ପୂର୍ବରୁ ପଶ୍ଚିମକୁ ଘୁରିଥାନ୍ତି, ପୂର୍ବରୁ ପଶ୍ଚିମକୁ ବୁଲିଥାନ୍ତି 2ଟା ଗ୍ରହ, ସେ ହେଉଛନ୍ତି ୟୁରେନ୍ସ ଆଉ ଶୁକ୍ର, କିନ୍ତୁ ଅନ୍ୟ ଯେତେ ଗ୍ରହ ସବୁ ପଶ୍ଚିମରୁ ପୂର୍ବକୁ ଘୁରନ୍ତି, ତାହେଲେ ପୃଥିବୀର କେମିତି କହିବେ ନା ପଶ୍ଚିମରୁ ପୂର୍ବକୁ ଘୁରେ, ଅର୍ଥାତ୍ ପଶ୍ଚିମରେ ଏମିତି ବୁଲିବ, ଇଏ ହେଲା କେବଳ ପୂର୍ବରୁ ପଶ୍ଚିମ। ଆପଣ ଇଷ୍ଟ ୱେଷ୍ଟ ଜାଣିଛନ୍ତି, ପ୍ରଥମେ ସବୁବେଳେ ନର୍ଥଟା ନେବେ ଆପଣଙ୍କର, ଉପରଟା ହେଲା ଉତ୍ତର, ତଳଟା ହେଲା ଦକ୍ଷିଣ, ଡାଣ ପଟା ହେଲା ପୂର୍ବ, ବାଁ ପଟା ହେଲା ପଶ୍ଚିମ। ଫାଷ୍ଟ ଗ୍ରହ ଆପଣ କ'ଣ ଥିଲା ନା ପୃଥିବୀ, ଫାଷ୍ଟ ଗ୍ରହ କ'ଣ ଥିଲା ନା ଆପଣଙ୍କର ବୁଧ ଥିଲା, ଏ ବୁଧ ବିଷୟରେ ଆମେ ଆଲୋଚନା କରିବା, ଯେଉଁ ମର୍କୁରୀ ଆପଣଙ୍କର ଇଏ ସୂର୍ଯ୍ୟର ନିକଟତମ ଗ୍ରହ,
ପରିକ୍ରମା ସମୟରେ ଏହାର ପରିକ୍ରମା ସମୟ ହେଉଛି, ପରିକ୍ରମା କହିସାରିଲେ ଆପଣଙ୍କୁ ପରିକ୍ରମା ସମୟ ହେଉଛି 58 ଦିନ, ପରିକ୍ରମା ମାନେ ସୂର୍ଯ୍ୟ ଚାରିପଟେ ବୁଲିବାକୁ 58 ଦିନ, ଆବର୍ତ୍ତନ ସମୟ 59 ଦିନ ଅଧିକ ତାଠୁ, ଆବର୍ତ୍ତନ ମାନେ ନିଜ ଚାରିପଟେ 59 କିନ୍ତୁ ସୂର୍ଯ୍ୟ ଚାରିପଟେ 58, ଅର୍ଥାତ୍ ଏଇଠି କହିବା ତ ଇଏ ସୂର୍ଯ୍ୟ ଏଇଠି ଅଛି, ସୂର୍ଯ୍ୟ ଚାରିପଟେ ବହୁତ ସ୍ପିଡ୍ର ଗତି କରେ, ବହୁତ ସ୍ପିଡ୍ର ଗତି କରେ, କାରଣ ଯଦି ସ୍ପିଡ୍ ସେ ନ ଗତି କରିବ ତା ସୂର୍ଯ୍ୟର ଯେଉଁ ମାଧ୍ୟାକର୍ଷଣ ଶକ୍ତି ଅଛି ତା'ର ଆକର୍ଷଣ ବଳରେ ଇଏ ସୂର୍ଯ୍ୟ ସେଥିରେ ମିଶିଯିବ, କିଏ ଏଇ ବୃଦ୍ଧ, ତେଣୁ ଏ ବୃଦ୍ଧ ସୂର୍ଯ୍ୟ ସାଥିରେ ମିଶିଗଲେ ଆପଣଙ୍କ ପୁରା ସେ ପାଉଁଶ ହୋଇଯିବ, କିନ୍ତୁ ତା'ର ସ୍ପିଡ୍ରୁ ସେ କଣ୍ଟ୍ରୋଲ ମାନେ ସେ ମାଧ୍ୟାକର୍ଷଣ ଶକ୍ତିକୁ ଆୟତ୍ତ କରିବା ପାଇଁ ସେ ଏତେ ସ୍ପିଡ୍ ବୁଲେ, ଯଦି 58 ଦିନ ମାତ୍ର ଲାଗେ ସୂର୍ଯ୍ୟ ଚାରିପଟେ ବୁଲିବାକୁ ତାକୁ 58 ଦିନ ଭିତରେ ସେ ବୁଲି ଆସେ, ଅର୍ଥାତ୍ ସ୍ପିଡ୍ ଏହାର ଅଧିକ ଥାଏ। ନେକ୍ସଟ ଯେଉଁ ଗ୍ରହଟା ଅଛି ଆପଣଙ୍କ ଶୁକ୍ର, ଶୁକ୍ର ଗ୍ରହ ହେଉଛି ପୃଥିବୀର ନିକଟତମ ଗ୍ରହ, ମନେ ରଖିବେ ସୂର୍ଯ୍ୟର ନିକଟତମ ହେଉଛି ବୁଧ ଆଉ ଶୁକ୍ର ଗ୍ରହ ହେଉଛି ପୃଥିବୀର ନିକଟତମ। ଏଥିରେ ଆପଣ ସାଧାରଣତଃ କାର୍ବନ୍ ଡାଇଅକ୍ସାଇଡ୍ ଯେଉଁଟା 96% ଥାଏ, ତା ସହିତ ସଲଫ୍ୟୁରିକ୍ ଆସିଡ୍ ଏବଂ ହାଇଡ୍ରୋକ୍ଲୋରିକ୍ ଆସିଡ୍ ଥାଏ ଏଥିରେ। ବହଳିଆ ବାୟୁମଣ୍ଡଳ ସାଧାରଣତଃ ଏହା ତାପମାତ୍ରା 480 ଡିଗ୍ରୀ ଥାଏ, ସାଧାରଣତଃ ତାପମାତ୍ରା ବହଳିଆ ବାୟୁମଣ୍ଡଳ, ଅର୍ଥାତ୍ ଯେତେ ବାୟୁର ସାନ୍ଦ୍ରତା ଅଧିକ ରହିବ ତାହେଲେ ତାପମାତ୍ରା ଅଧିକ, ଅର୍ଥାତ୍ ସୂର୍ଯ୍ୟକିରଣ ଯେଉଁ ତାପମାତ୍ରା ଆସିବ ସେ ଅଧିକ ଏଠି ଅବଜର୍ଭ ହେବ। ଜଳଶୂନ୍ୟ ଏଠି ସାଧାରଣତଃ ଜଳ ଦେଖିବା ପାଇଁ ମିଳେନି ଏବଂ ଏହାକୁ ସନ୍ଧ୍ୟା ତାରା ବା ପାହାନ୍ତି ତାରା କୁହାଯାଏ, ଶୁକ୍ରକୁ ପରୀକ୍ଷାର ମାନଙ୍କୁ ଭେନସ୍କୁ କ'ଣ କୁହାଯାଏ ବା ଶୁକ୍ର କ'ଣ କୁହାଯାଏ ସନ୍ଧ୍ୟା ତାରା ବା ପାହାନ୍ତି ତାରା କୁହାଯାଏ। ଏହାର ତାପମାତ୍ରା ଯେଉଁ ଏ ବୁଧକୁ ଆପଣ ଦେଖିପାରିବେନି, କାରଣ ଏ ବୁଧର ଏତେ ପାଖରେ ଥାଏ ସୂର୍ଯ୍ୟ ପାଖରେ ତାକୁ ଦେଖିବା କଷ୍ଟ କରାଯାଏ, ତା'ର ଏତେ ତାପମାତ୍ରା ଅନୁସାରେ ଏହାକୁ ଦେଖିବେନି, ଏହାକୁ ବହୁତ ରାତିରେ ହେଲେ ସନ୍ଧ୍ୟାରେ ବହୁତ କଷ୍ଟ ଦେଖାଏ, କିନ୍ତୁ ଶୁକ୍ରକୁ ଆପଣଙ୍କର 47 ଡିଗ୍ରୀ ଦିଗ୍ବଳୟ ମଧ୍ୟରେ ମଧ୍ୟ ଏହାକୁ ଦେଖିପାରିବେ। 47 ଡିଗ୍ରୀ ଦିଗ୍ବଳୟ ମାନେ ବୁଝିପାରୁଛନ୍ତି ଆପଣ ଯେଉଁ ଦିଗ୍ବଳୟ କେଉଁଠି ଜାଣିଛନ୍ତି ନା, ଯେଉଁ ସନ୍ଧ୍ୟାବେଳେ ଆପଣ ଦେଖୁନାହାନ୍ତି କି ସୂର୍ଯ୍ୟ ଯେତେବେଳେ ଅସ୍ତ ହେଉଛି ସେଇଟା ଦିଗ୍ବଳୟ, ସେଇ ଲାଇନ୍ଟା ହେଉଛି ଦିଗ୍ବଳୟ, ଆପଣ କେତେ ଦେଖିପାରୁଛନ୍ତି ଲେବୁଲ କେତେ ହାଏଷ୍ଟ, ସୂର୍ଯ୍ୟ ଯେମିତି ଧୀରେ ଧୀରେ ତଳକୁ ଯାଉଥିବ ଅର୍ଥାତ୍ ଲାଷ୍ଟ ଲାଇନ୍ ଆପଣ କେତେ ଦେଖିପାରୁଛନ୍ତି ସେଇଟା ହେଲା ଦିଗ୍ବଳୟ, ସେଇ ଜିନିଷଟା ସେ କହୁଛି 47 ଡିଗ୍ରୀ ଭିତରେ ଆପଣ ଦେଖିପାରିବେ କାହାକୁ ନା ଶୁକ୍ରକୁ। ପୃଥିବୀ ନେକ୍ସଟ ହେଉଛି ଗ୍ରହ, ଏତେ ବହୁତ ଇମ୍ପୋର୍ଟାଣ୍ଟ ଗ୍ରହ, ଏଇ ଗ୍ରହରେ ଆମେ ସବୁ ଅଛେ, ସବୁ ଜ୍ଞାନୀ ଲୋକ ଏଇଠି ଅଛନ୍ତି, ତାଙ୍କର ବୁଦ୍ଧି ବଦଳ ସବୁ ଚାଲିଛି, ଆଜି ପର୍ଯ୍ୟନ୍ତ ଏଇ 9ଟି ଗ୍ରହ ବା ବର୍ତ୍ତମାନ 8ଟି ଗ୍ରହ ଅଛି, 8ଟି ଗ୍ରହର କେବଳ ପୃଥିବୀରେ ହିଁ ଜୀବ ସୃଷ୍ଟି ଅଛି ଦେଖିପାରୁଛନ୍ତି, ଏହାକୁ ନୀଳ ଗ୍ରହ କୁହାଯାଏ, ଏହାକୁ ମଧ୍ୟ ସବୁଜ ଗ୍ରହ କୁହାଯାଏ। 6ଟି ଋତୁ ଏଠି ଅନୁଭୂତ ହୁଏ, ଏହା ଏଠି ସାଧାରଣତଃ ବିଶ୍ୱତଳୟ ସମତଳ ଏବଂ କକ୍ଷତଳୟ ସମତଳ, ଅର୍ଥାତ୍ ବିଶ୍ୱବୃତ ଯେଉଁ କହିଲେ ଆପଣଙ୍କର ବିଶ୍ୱବୃତ ଗୋଟେ ଜାଣିଛନ୍ତି କି, ଆପଣ ପୃଥିବୀ ଦେଖିବେ ପୃଥିବୀର ଯେଉଁ ଚାରି ଏଇ ଜିନିଷଟା ନା ବିଶ୍ୱବୃତ, ଏଇଟା ବିଶ୍ୱବୃତ ତଳେ ଏବଂ କକ୍ଷ କକ୍ଷ ମାନେ ଆପଣ କହିସାରିଲେ ଏଇଟା ଯେଉଁ ବୁଲୁଛୁ ଯାହାପଟେ ସେ ଚାରିପଟେ ବୁଲିବ, ତା ଭିତରେ ଆପଣଙ୍କ 23.5 ଡିଗ୍ରୀ ସେ ଆନନ୍ଦ କୋଣ ଡିଗ୍ରୀ କରିଥାଏ, ଏଇଟା ଆପଣ ଜାଣିଛନ୍ତି ପୃଥିବୀ ସାଧାରଣତଃ ଏମିତି ଢଳିକି ଥିବ ଦେଖିବେ, ଏମିତି ତା ରଖିଟା ଢଳିକି ଥାଏ ହେଲା, ଏଇଟା ହେଉଛି ଆପଣ 23.5 ଡିଗ୍ରୀ ଆନନ୍ଦ, ଗୋଟେ ସାଇଡ଼୍ 23.5 ଆଉ ଗୋଟେ ସାଇଡ଼୍ 66, ଅର୍ଥାତ୍ ଆପଣ ବୁଝିବା ପାଇଁ ଚେଷ୍ଟା କରନ୍ତୁ, ଗୋଟେ ଏମିତି 90 ଡିଗ୍ରୀ ମୁଁ ଯଦି ଗୋଟେ ଏମିତି ଢଳି ଆଣିଲି ଅର୍ଥାତ୍ ଏପଟେ ଆପଣ 66 ହେଲେ ଏପଟେ ଆପଣ କେତେ ହେବ 23.5 ଡିଗ୍ରୀ ହେବ, ବୁଝିପାରୁଛନ୍ତି ଏଇଟା ହେଉଛି ଆପଣଙ୍କର ଆନନ୍ଦ। ନେକ୍ସଟ ଗ୍ରହ ହେଉଛି ଆପଣ ମଙ୍ଗଳ, ମଙ୍ଗଳ ହେଉଛି ଆପଣଙ୍କର ପୃଷ୍ଠତଃ ସାଧାରଣତଃ ଲାଲ ପଥର ପଥର ଗୋଡ଼ି ବାଲିରେ ମାନେ ଗଠନ ହେଇଛି, କାର୍ବନ୍ ଡାଇଅକ୍ସାଇଡ୍ ଏଠି ଥାଏ ସାଧାରଣତଃ ଅଧିକ, ଏହା ରାତି ଆକାଶରେ ଲାଲ ଆମକୁ ଦେଖାଯାଏ, ଯେତେବେଳେ ରାତିରେ ଦେଖାଯିବ ଲାଲ ଯେ କାରଣ ଲାଲ ପଥର ଏଠି ଗଠନ ହୋଇଥାଏ। ଅକ୍ଷ ତାର କକ୍ଷତଳ ସହିତ ଏଠି 23.98 ଡିଗ୍ରୀ ସହିତ କନେକ୍ଟ ହେଇଛି, ଆମର କେତେ ଆମ ଯେଉଁ ପୃଥିବୀ ପୃଷ୍ଠ ହେଲା ଆପଣ ପୃଥିବୀ ହେଉଛି 23.5 ଡିଗ୍ରୀ, ଇଏ କିନ୍ତୁ ଆପଣଙ୍କ 23.98 ଡିଗ୍ରୀ ମାନେ ଧଳିକି ଅଛି। 2ଟି ଉପଗ୍ରହ ଏହାର ଅଛି, ଡିମସ୍ ଆଉ ଫୋବସ୍, ଯେଉଁଟାକି 1877 ଆବିଷ୍କାର କରାଯାଇଥାଏ, ଡିମସ୍ ଆଉ ଫୋବସ୍ କାହାର ନା ଆପଣଙ୍କର ମଙ୍ଗଳ ଗ୍ରହର ଉପଗ୍ରହ, ଉପଗ୍ରହ କେଉଁଠି ଜାଣିଛନ୍ତି ନା, ଉପଗ୍ରହ ହେଲା ଆପଣଙ୍କର ଯେଉଁ ଗ୍ରହ ଚାରିପଟେ ଯିଏ ବୁଲିବ, ସୂର୍ଯ୍ୟ ଚାରିପଟେ ଯିଏ ବୁଲିଲା ସିଏ ହେଲା ଗ୍ରହ, ଗ୍ରହ ଚାରିପଟେ ଯିଏ ବୁଲିବ ସିଏ ହେଲା ଉପଗ୍ରହ, ମାନେ ସୂର୍ଯ୍ୟ ଏଠି ରହିଲା ଆପଣ ଏଇଟା ସୂର୍ଯ୍ୟ ଧରନ୍ତୁ, ଏ ସୂର୍ଯ୍ୟ ଚାରିପଟେ ଏମାନେ ବୁଲୁଛନ୍ତି, ଇଏ ହେଲା ଆପଣଙ୍କ ଗ୍ରହ, ପୁଣି ଏଇ ଗ୍ରହ ଚାରିପଟେ ଯିଏ ବୁଲିବ ତାକୁ ହେଲା ଉପଗ୍ରହ କହିବ, ବୁଝିପାରିଲେ ଏଇଟା ହେଉଛି ଉପଗ୍ରହ, ତେଣୁ ଏଇ ଉପଗ୍ରହ ହେଉଛି ମଙ୍ଗଳର କି ଦୁଇଟା ନା ଡିମସ୍ ଆଉ ଫୋବସ୍। ତାପରେ ନେକ୍ସଟ ରହୁଛି ଆପଣଙ୍କ ବୃହସ୍ପତି, ବୃହସ୍ପତି ସବୁଠୁ ଜୁପିଟର ଯେଉଁଟା ସବୁଠୁ ବଡ଼ ଗ୍ରହ, ବୃହତ୍ତମ ଗ୍ରହ ଏହା ନାମ ଅଛି, ଇଏ ସାଧାରଣତଃ ଗ୍ୟାସ୍ ଆଉ ତରଳ ପଦାର୍ଥ ଗଠନ ହୋଇଥାଏ, ଏହା ପୃଥିବୀର 1300 ଗୁଣ ଆକାର ଠାରୁ ବଡ଼, ମାନେ 1300ଟା ପୃଥିବୀ ଯେତିକି ହେବ ସେ ଜୁପିଟର ସେତିକି ବଡ଼ ହେବ। 63ଟି ଉପଗ୍ରହ ଏହାର ଅଛି ସାଧାରଣତଃ ହାଏଷ୍ଟ ଉପଗ୍ରହ, 1779ରେ ଏହାକୁ ଗୋଟେ ଆବିଷ୍କାର କରାଯାଇଥିଲା, ଏହା ଚାରିପଟେ ଗୋଟେ କ୍ଷୀଣ ବଳୟ ମାନେ ପରିକ୍ରମା କରୁଛି ବୋଲି ଆବିଷ୍କାର କରାଯାଇଛି, ଏହାର ଆବର୍ତ୍ତନ କାଳ 9 ଘଣ୍ଟା 55 ମିନିଟ୍ ଏବଂ ବିରାଟ ଲାଲ ଦକ୍ଷ ଏଠି ଜ୍ୟାଣ୍ଟ ରେଡ୍ ସ୍ପଟ୍ ଦେଖିବାକୁ ମିଳେ। ମାଧ୍ୟାକର୍ଷଣ ଶକ୍ତି କେତେ ଜାଣିଛନ୍ତି ଏହାର 2.64 ଗୁଣ ମାନେ ଅଧିକ ମାନେ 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 ପୃଥିବୀ ପୃଷ୍ଠ ଯେତିକି ଆପଣଙ୍କ ମାଧ୍ୟାକର୍ଷଣ ଶକ୍ତି ତାଠୁ 2.64 ଅଧିକ, ମାନେ ଆପଣଙ୍କୁ ଯେମିତି ଚନ୍ଦ୍ରକୁ ଗଲେ ଆପଣ ଚନ୍ଦ୍ର ହେଲା 6 ଭାଗ କମ୍, ଅର୍ଥାତ୍ ଆମ ପୃଥିବୀରେ ଯେତିକି ହେବ ସେଠି 6 ଭାଗ କମ୍, ଏଠି ଯଦି ଆପଣ 6 କେଜି ହେବ ସେଠି ଗଲେ କେଜି ହେବ, ଏଠି କିନ୍ତୁ ଏଇଟା ଆପଣଙ୍କ ପୃଥିବୀ ପୃଷ୍ଠ ଯଦି ଆପଣଙ୍କର 1 କେଜି କରିକି ନେବେ ବା 1 କେଜିଟା ହେବ ସେଇଟା ବୃହସ୍ପତି ଗଲାକୁ ସେଇଟା 3 କେଜି ହେଇଥିବ, ଅର୍ଥାତ୍ ସେଇଟା ଆପଣଙ୍କ 2.664 ମାନେ 3 କେଜି ପାଖାପାଖି ହେଇଯିବ,
ଏତ ସେଠି ଆପଣ ଛିଡ଼ା ହେବା କଷ୍ଟ, ଆପଣ ଛିଡ଼ା ହିଁ ହୋଇପାରିବେନି, କାରଣ ଏଠି ଆପଣଙ୍କ ଯେଉଁ ଯେତିକ ମାଧ୍ୟାକର୍ଷଣ ଶକ୍ତି ଛିଡ଼ା ହେଉଛନ୍ତି ସେଠି ଆପଣ ଛିଡ଼ା ହିଁ ହୋଇପାରିବେନି, ଆପଣ ତଳେ ବସି ପଡ଼ିବେ। ନେକ୍ସଟ ହେଉଛି ଶନି ଗ୍ରହ, ଯେଉଁଟା ଦ୍ୱିତୀୟ ବୃହତ୍ତମ ଗ୍ରହ। ଏଠି ସାଧାରଣତଃ ହାଇଡ୍ରୋଜେନ, ହିଲିୟମ, ଏମୋନିଆ, ମିଥେନ ଏହି ସବୁ ଗ୍ୟାସ ଦ୍ୱାରା ଗଠନ ହୋଇଛି। ଏଠି ଆହୁରି ଅନେକ ଉପଗ୍ରହ ଅଛି, ଯେଉଁଟା 60 ଉପଗ୍ରହ ଏହାର ଅଛି, ଯେମିତି ଆପଣଙ୍କ ଜୁପିଟର ହେଲା 63, କିନ୍ତୁ ଶନିର 60 ଉପଗ୍ରହ ଅଛି। ଆଉ ଗ୍ରହ ଗୋଟିଏ ଉପଗ୍ରହ ନାମ ହେଉଛି ଟାଇଟନ, ଗୋଟେ ଉପଗ୍ରହ ଆବିଷ୍କାର କରାଯାଇଛି ଯେଉଁଟା ଟାଇଟନ, ଏହାର ସାନ୍ଦ୍ରତା ବହୁତ କମ, ଯେମିତି ଆପଣ ଯଦି ଏହାକୁ ଏତେ କମ୍ ଏତେ ଯାକ ପାଣିରେ ପକାଇଲେ ଇଏ ଭାସିବ, ଅର୍ଥାତ ଏହାର ଏଠି ଏହା ଚାରିପଟେ ଗୋଟେ ବଳୟ ରହିଛି, ଯେଉଁଟାକି ଅତି କ୍ଷୁଦ୍ର ପଥର, ବରଫ କଣା ଓ ଧୂଳି କଣା ସହିତ ଗଠନ କରାଯାଇଛି। ଏହାର ଏତେ ସାନ୍ଦ୍ରତା କମ୍ ହୋଇଥାଉ, ଏହାକୁ ଯଦି ଜଳରେ ନିକ୍ଷେପ କରାଯିବ ଏତେବେଳେ ଭାସି ବୋଲି ଭଳିଆ ଦେଖାଯିବ। ନେକ୍ସଟ ଗ୍ରହ ହେଉଛି ଆପଣଙ୍କର ୟୁରେନ୍ସ। 1781 ମସିହାରେ ୱିଲିୟମ୍ ହର୍ସେଲ୍ ଆବିଷ୍କୃତ କରିଛି ଏହାକୁ 1781 ମସିହାରେ। ଏହାକୁ ସବୁଜ ଗ୍ରହ କୁହାଯାଏ। ଏଠି ମିଥେନ ଆଉ ଏମୋନିଆ ବେଶୀ ଅଛି, ସେଥିପାଇଁ ଏହାକୁ ରଙ୍ଗ ମଧ୍ୟ ସବୁଜ ଆସିଥାଏ। 10 କ୍ଷଣବେଳେ ଏହା ଚାରିପଟେ ଅଛି, ଯେଉଁଟାକି ଆପଣଙ୍କର 1977 ମସିହାରେ ଆବିଷ୍କୃତ କରାହୋଇଥିଲା। ଏହା ସାଧାରଣତଃ ପୂର୍ବରୁ ପଶ୍ଚିମକୁ ଗତି କରିଥାଏ, ଘୂର୍ଣ୍ଣନ ମାନେ ଏହାର ଆବର୍ତ୍ତ ଯେଉଁ ପରିକ୍ରମ ଯେଉଁ ଆବର୍ତ୍ତ କାଳ ହେଉଛି ପୂର୍ବରୁ ପଶ୍ଚିମ। 98 ଡିଗ୍ରୀ ଅକ୍ଷ ଓ କକ୍ଷ ସହିତ ଏହାର ଆନତକୋଣ ଥାଏ, 98 ଡିଗ୍ରୀ। ଲାଷ୍ଟ ଗ୍ରହ ହେଉଛି ଆପଣଙ୍କ ନେପଚୁନ, ଯେଉଁଟାକି 1846 ମସିହାରେ ଗଟଫ୍ରିଡ୍ ଗାଲେଙ୍କ ଦ୍ୱାରା ଆବିଷ୍କୃତ କରାଯାଇଥିଲା। ମିଥେନ୍ ଥାଏ ଏଠି ସାଧାରଣତଃ ଅଧିକ, ସେଥିପାଇଁ ଏଠି ନୀଳ ମଧ୍ୟ ଦେଖାଯାଏ। 1990ରେ ଏହାର 6 ବଳୟ ଥିବାର ଆବିଷ୍କୃତ କରାଯାଇଛି। ଏହାକୁ ହିମଗୋଲକ ମଧ୍ୟ କୁହାଯାଏ ବା ହିମ ଭଳିଆ ଦେଖାଯାଏ, ଅର୍ଥାତ୍ ବହୁତ ଦୂର ଥିବା ତାପମାତ୍ରା ବହୁତ କମ୍ ଥାଏ। ତାପମାତ୍ରା ଏହାର ସାଧାରଣତଃ -237 ଡିଗ୍ରୀ ସେଲସିୟସ୍ ହୋଇଥାଏ। ପରିକ୍ରମଣ ସମୟ ଏହାର 165 ବର୍ଷ ଏହାକୁ ଗୋଟେ ଚାରିପଟେ ବୁଲିବା ପାଇଁ, ସୂର୍ଯ୍ୟ ଚାରିପଟେ ବୁଲିବା ପାଇଁ ଏହାକୁ 165 ବର୍ଷ ଲାଗିଥାଏ। ନେକ୍ସଟ ହେଲା ଆପଣ ପଢ଼ିବା ସୌରଜଗତର ଅନ୍ୟାନ୍ୟ ଜ୍ୟୋତିଷ୍କ, ଅର୍ଥାତ୍ ଅଦର୍ ମେମ୍ବର୍ସ ଅଫ୍ ସୋଲାର୍ ସିଷ୍ଟମ୍। ଆପଣ ଗ୍ରହ ଉପଗ୍ରହ ତା ସହିତ ଆପଣଙ୍କର କ'ଣ ପ୍ଲେସ୍ ତାରା ବି ପଢ଼ିଗଲେ, ଏବେ ଆଉ କିଛି ଜିନିଷ ଅଛନ୍ତି ସୂର୍ଯ୍ୟ ଯେମିତି ମହାକାଶରେ ତାର ନାଁ ପଢ଼ିବା, ସେଗୁଡ଼ିକ ପଢ଼ିବା। ଯେମିତି ଗୋଟେ ନାମ ହେଉଛି ଆପଣଙ୍କ ଗ୍ରହାଣପୁଞ୍ଜ, ଆଷ୍ଟ୍ରୋରାଇଟ୍ କୁହାଯାଏ ଗ୍ରହାଣପୁଞ୍ଜ। ଆପଣ ଏଇଟା ଏକ୍ସପ୍ଲେନେସନ୍ ଭିଡ଼ିଓ ଦେଖନ୍ତୁ, ଆପଣ ଷଷ୍ଠ ଶ୍ରେଣୀ ଯେଉଁ ଜିଓଗ୍ରାଫି ଭିଡ଼ିଓ ଅଛି। ଗ୍ରହାଣପୁଞ୍ଜ ତ ଆପଣଙ୍କର ମଙ୍ଗଳ ଗ୍ରହ ଆଉ ବୃହସ୍ପତି ଗ୍ରହ, ଯେଉଁ ଦୁଇ ଗ୍ରହ ଅଛି ତା ମଝା ମଝିରେ ଗ୍ରହାଣପୁଞ୍ଜ ଅଛି। ଚିତ୍ରଟା ଦେଖନ୍ତୁ, ଏଇ ଜିନିଷଟା ଦେଖନ୍ତୁ ଭଲକି, ଯେଉଁ ଏଇ ଯେଉଁ ଡଟ ଚିହ୍ନ ନାହିଁକି, ଏଇ ଯେଉଁ ଗୋଟେ ଆପଣଙ୍କର ଟିକେ ରଫନେସ୍ ରକମ ଚିତ୍ର କହିଛି, ଏଇ ଚିତ୍ରଟା ଆକ୍ଚୁଆଲି କାହିଁକି ଏଇ ଚିତ୍ର କରାଯାଇ ଜାଣିଛନ୍ତି? ଆପଣ ଦେଖନ୍ତୁ ଜୁପିଟର ଗ୍ରହ ଦେଖିଲେ ଏଇଟା ତା ଏଇ ଏଇ ଲାଇନ୍ରେ କିଏ ଅଛି, ମାର୍ସ ଅଛି, ତେଣୁ ମାର୍ସ ହେଲା ମଙ୍ଗଳ, ଜୁପିଟର ହେଲା ବୃହସ୍ପତି। ଏଇ ଜୁପିଟର ଆଉ ମାର୍ସ ମଝିରେ ଯେଉଁ ଏ ବଳୟଟା ଅଛି ସେଇଟା ହେଲା ଆକ୍ଚୁଆଲି ଗ୍ରହଣପୁଞ୍ଜ, ଏଇଠି ସବୁ ଗ୍ରହଣପୁଞ୍ଜ ଅଛି, ବୁଝିପାରିଲେ? ତେଣୁ କାହା ମଝିରେ ଗ୍ରହଣପୁଞ୍ଜ ଗୋଟେ ବଳୟ ଅଛି, ସେଇଟା ହେଉଛି ଆପଣଙ୍କ ଜୁପିଟର ଓ ମାର୍ସ ମଝିରେ ବା ମଙ୍ଗଳ ଏବଂ ବୃହସ୍ପତି ମଝିରେ ଅଛି। ତେଣୁ ବୁଝିପାରିଲେ, ମଙ୍ଗଳ ଆଉ ବୃହସ୍ପତି ମଝିରେ ଯେଉଁ ଅଛି ସେଗୁଡ଼ା ଗ୍ରହଣ ଗୁଡ଼ିଏ, ତାକୁ ଗ୍ରହଣପୁଞ୍ଜ କୁହାଯାଏ। ପୃଥିବୀର ମାଧ୍ୟାକର୍ଷଣ ବେଳେବେଳେ ଏହାକୁ ଟାଣି ଆଣେ, ଏଇ ଗ୍ରହଣପୁଞ୍ଜ ଟାଣି ଆଣେ, ଆପଣଙ୍କୁ ଅଲଗା ଅଲଗା ଦେଖାଯାଏ। ଯେମିତି ଧୂମକେତୁ ଗୋଟେ କମେଟ୍ ବୋଲି କୁହାଯାଏ ବା ଲାଞ୍ଜତାରା କୁହାଯାଏ। ଲାଞ୍ଜତାରା ଅର୍ଥ ଆପଣଙ୍କର ସମୟ ସମୟ ଲାଞ୍ଜ ଥିବା ଏକ ପ୍ରକାର ଉଜ୍ଜଳ ବସ୍ତୁ ଆକାଶରେ ଦେଖାଯାଏ, ଯାହାକୁ ଆପଣ ଲାଞ୍ଜତାରା କହିବେ, ଅର୍ଥାତ୍ ଗୋଟେ ପ୍ରକାର ଲାଞ୍ଜ ଥିବା ବେଳେ ତାରା ଗୋଟେ ଖସି ପଡ଼ୁଥିବ, ସେମିତି ଆପଣ ତାକୁ ଲାଞ୍ଜତାରା ବୋଲି କହିପାରିବେ। ଏହାର ମୁଣ୍ଡ ଥିବା ଏବଂ ଲାଞ୍ଜ ଥିବ, ମୁଣ୍ଡଟାକୁ ଏକ ନ୍ୟୁକ୍ଲିୟସ୍ କୁହାଯାଉଛି, ଯେଉଁଟାକି ବ୍ୟାସ ପାଖାପାଖି 10 କିଲୋମିଟର ହୋଇଥିବ, ଆପଣ ବ୍ୟାସ ମାନେ ଏତେ ବଡ଼ଟା ହୋଇଥିବ 10 କିଲୋମିଟର ଭିତରେ, ଏବଂ ଯେଉଁ ଲାଞ୍ଜଟା ଥିବ ଏହାର ହଜାର ହଜାର କିଲୋମିଟର ପର୍ଯ୍ୟନ୍ତ ଦୂର ଥିବ। ଇଏ ଧୂମକେତୁ ଯେତେବେଳେ ସୂର୍ଯ୍ୟର ନିକଟବର୍ତ୍ତୀ ହୁଏ ସେତେବେଳେ କ'ଣ ହୁଏ ନା, ଲାଞ୍ଜଟା ସୂର୍ଯ୍ୟର ବିପତ୍ତି ଦିଗ ଥିବ, ଅର୍ଥାତ୍ ସୂର୍ଯ୍ୟ ଯଦି ଏଇଠି ଥିବ ଆପଣଙ୍କ ଯେଉଁ ଧୂମକେତୁ ଏଇ ଚାରିପଟେ ଯେଉଁ ବୁଲୁଛନ୍ତି ଏପଟେ ଯେତେବେଳେ ଗତି କରେ, ଅର୍ଥାତ୍ ଏଇଟା ତା'ର ମୁଣ୍ଡ ରହିବ, ଏ ପଛକୁ ତା'ର ଲାଞ୍ଜ ରହିବ, ଲାଞ୍ଜ ପୁରା ଏମିତି ସିଧା ବିଛିଡ଼ିକି ଥିବ, ହଜାର ହଜାର କିଲୋମିଟର ପର୍ଯ୍ୟନ୍ତ ଲାଞ୍ଜ ଥିବ। ଏବଂ ଇଣ୍ଟରେଷ୍ଟିଂ ଜିନିଷ ଦେଖନ୍ତୁ ଆପଣଙ୍କର ଗୋଟେ ହାଲି କମେଟ୍, ଗୋଟେ ଦେଖନ୍ତୁ ହାଲି କମେଟ୍ ଅଛି, ବୈଜ୍ଞାନିକ ଜଣେ ହାଲି ସେ ଆବିଷ୍କାର କରିଥିଲେ। ପ୍ରତି 76 ବର୍ଷରେ ଗୋଟେ କମେଟ୍ ଦେଖାଯାଏ ବା ଧୂମକେତୁ ଦେଖାଯାଏ, ତା ନାଁ ହେଉଛି ହାଲି କମେଟ୍। ସେ କି ଲାଷ୍ଟ ଦେଖାଯାଇଥିଲା 1986 ମସିହାରେ, ଆପଣ ହିସାବ କରି ଦେଖନ୍ତୁ ନେକ୍ସଟ କେବେ ଦେଖାଯିବ। 1986 ମସିହା ଲାଷ୍ଟ ଆପଣ ଦେଖିଥିଲେ, ଫେର ପୁଣି ଆଉ ଥରେ 76 ବର୍ଷ ପରେ ଯାଇକି ସେଇ କମେଟ୍ଟା ଦେଖାଯିବ ବା ଧୂମକେତୁ। ତେଣୁ 76 ପ୍ଲସ୍ କଲେ ଆପଣଙ୍କ 2052 ବେଳକୁ ଆପଣ ପୁଣି ଆଉ ଥରେ ସେଇ ହାଲି କମେଟ୍କୁ ଦେଖିପାରିବେ। ନେକ୍ସଟ ମେମ୍ବର ହେଲା ଆପଣ ଉଲ୍କା ବା ଉଲ୍କା ପିଣ୍ଡ, ମେଟେରିଅସ୍ ଆଉ ମେଟେରିଅସ୍। ଏଇ ଉଲ୍କା ହେଉଛି ଆକ୍ଚୁଆଲି ଆପଣଙ୍କର ଧୂମକେତୁର ଗୋଟେ ଅଂଶ, ମାନେ ଧୂମକେତୁ ଯେଉଁ ଖସୁଛି ବା ଧୂମକେତୁର ଗୋଟେ ପାର୍ଟ, ଖସୁଥିବା ଗୋଟେ ତାରା, ଏଟା ତାରାର ଗୋଟେ ପାର୍ଟ ଉଲ୍କା। ଅନ୍ଧାରାତିରେ ଯେଉଁ ସବୁ ମହାକାଶୀୟ ବସ୍ତୁ ଝଲକ ସୃଷ୍ଟି ହୁଏ, ମାନେ ଆକାଶରେ ଗୋଟେ ପୁରା ଲାଇଟ୍ ଦେଖାଯାଏ, ତାକୁ ହିଁ କୁହାଯାଏ ଆପଣଙ୍କର କ'ଣ ନା ଭୂପୃଷ୍ଠରେ ଖସି ପଡ଼ିବ, ତାକୁ ଆପଣ ଉଲ୍କା କହିବେ। ଯେତେବେଳେ ଧୂମକେତୁର ଖଣ୍ଡେ ଖସି ପଡ଼ିବ ପୃଥିପୃଷ୍ଠକୁ ବା ଆଲୋକିତ କରିକି, ତାକୁ ଆପଣ କ'ଣ କହିବେ ନା ଉଲ୍କା। ଯଦି ଖସିକି ପଡ଼ିକି ରହିଲା ଥଣ୍ଡା ହେଇଗଲା ଗୋଟେ ପଥର ପଡ଼ିଥିଲା, ତାକୁ ଉଲ୍କା ପିଣ୍ଡ କହିବେ। ଉଲ୍କା ଥଣ୍ଡା ହେଲା ତାକୁ ପଥର ହୁଏ, ପଥର ହେଲା ପରେ ଏକ ଉଲ୍କା ପିଣ୍ଡ କୁହାଯାଏ। ନେକ୍ସଟ ଆମେ ପଢ଼ିବା ଉପଗ୍ରହ, କିଏ ନା ନେକ୍ସଟ ପଢ଼ିବା ଆପଣ କୃତ୍ରିମ ଉପଗ୍ରହ
आर्टिफिशियल सैटेलाइट एटा बहुत इंपोर्टेंट। आर्टिफिशियल सैटेलाइट देखो एमती चित्र आप देखिए जो आर्टिफिशियल सैटेलाइट कहु एमती आप दुईपट पंख भाया थी आपंकर यहीटा भी थी एगुटा सब महाकाश उड़ू सैटेलाइट कहीं खुचे ये आप महाकाश शक्ति ना महाकाश जानवर एक नहींगला उपर छाड़ीदेला और ठीक ठाक सेटल कर रखीदेला ये गोटे प्रकार धर पृथ्वी आप बुलू सैटेलाइट चलती सैटेलाइट सहित पृथ्वी जब बुल मैं पृथ्वी जमी बुलू सैटेलाइट मैं सेमती जब बुल तार गोटे गति अलग जदि ये भू स्थिर भाव रहा जदि सी पृथ्वी बुलचु सी कि बुलवा ना तो आपंकर रिमोट सेनसिंग हम जोटा कि आपंकर कृत्रिम उपग्रह अर्थात जो उपग्रह गुड़िक आप उपग्रह कौन बुझे जोटा कि पृथ्वी कौन से ग्रह चारिपटे बुलू ताको उपग्रह कहब ये कृत्रिम तथा मनुष्य मैंने तैयारी कर मनुष्य मैंने जो तैयार कर महाकाश उपरको छाड़ते सहीटा आर्टिफिशियल सैटेलाइट ये आर्टिफिशियल सैटेलाइट साधारण आप दुई प्रकार गोटे दुई प्रकार उपग्रह से गोटे है जिओ स्टेशनरी सैटेलाइट आउ गोटे रोच रिमोट सेनसींग सैटेलाइट जिओ स्टेशनरी सैटेलाइट जोटा भूमि स्थिर उपग्रह कहुए अर्थात ये कौन हो भूमि पृथ्वी जमी बुलू ता सहित सी सेमती बुलू पृथ्वीर गति जितक स्पीड तार मत से स्पीड यार जो चौबीस घंटा भितर थर बुलू ये भी सी चौबीस घंटा थर बुल यहाँ कहुए जिओ स्टेशनरी सैटेलाइट अर्थात पृथ्वी भूस्थिर सैटेलाइट जोटा कि टी मोबाइल पर कम आसे आ रिमोट सेनसिंग सैटेलाइट कौटा ना आप सुदूर सन्धान उपग्रह ए पेट्रोल गैस खणी आदि सन्धान कर साज करें यहाँ किसी पृथ्वी सहित किसी रिलेटेड ना पृथ्वी बुलाया सहित यहाँ केमी मैं लंच कराऊ तार एक्सपेंशन भिडियो आप आसा देखा इंटरेस्ट रुंतु बहुत सुंदर भाव एक्सपेंशन हम 1957 मसीहा अक्टोबर 4 तारीख जो स्पुटनिक वन रुषिया द्वारा प्रथम उपग्रह भाव छड़ाई है स्पुटनिक वन हो महाकाश जाता आम भारत में 1975 मसीहा एप्रिल 19 तारीख में आर्यभट्ट नामक एक सैटेलाइट भारत प्रथम छाड़ा आउ ता परवर्त मतलब बहुत गुड़े उपग्रह छड़ाई तादूर गोटे अच्छे एक्जामपल अच्छे इनसार्ट आईआरएस कल्पना वन इडुसार्ट गुट सब आपंकर सैटेलाइट सब छड़ाई एमती आप विभिन्न प्रकार सैटेलाइट छाड़ी आपंकर बहुत आप जो आर्मी क्षेत्र में प्रयोग कराऊ आपंकर जो रोचे आपंकर जलवायु सम्बन्धी किसी तथ्य आप सैटेलाइट द्वारा निया बहुत किसी सैटेलाइट मैंने बहुत किसी हेल्प कर आजिकल तुम सैटेलाइट द्वारा आप सब किसी एवं भी देखुंत आप सैटेलाइट द्वारा ही आप इंटरनेट चलो जो सैटेलाइट किसी काम करेंगे इंटरनेट काम करेंगे तो सैटेलाइट आजिका जुगर बहुत कम आसमी आप इसरो अच्छा इसरो थे आप ट्राए करूँ आप जब ट्राए कर इसरो निश्चित ट्राए करूँ आम भारत सैटेलाइट हूँ आप साइंटिस्ट मैंने बड़ बड़ साइंटिस्ट सब अच्छा महाकाश जाए जो चाहते तो इसरो द्वारा आप सब किसी इसरो आप वैकेंसी आसको आपसे अनुसार क्राक करा दरकार जमी क्वालिफिकेशन रखिए सेमती आप वैकेंसी आसे अनुसार आप अप्लाई करेंगे इंडियन स्पेस रिसर्च ऑर्गेनाइजेशन जोटा कहे आपंकर ये आप कंप्लीट आपंकर चैप्टर नंबर 17 एक्सप्लेनेशन वीडियो आपड़ी वीडियो ठीक ठाक बुझे वीडियो गोटे लाइक करूँ चैनल को सब्सक्राइब करूँ थैंक यू फॉर वाचिंग या सहित आप नेक्स्ट चैप्टर कंटिन्यू अच्छी देखो जोटा कि लास्ट चैप्टर होगी आपंकर अष्टम श्रेणी थैंक यू।